ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆଜି ଶନିବାର 22 ଫେବୃଆରୀ 2020। ଆସନ୍ତୁ ଜାଣିବା ଆଜିର ଓଡ଼ିଶା ଦେଶ ବିଦେଶର ମୁଖ୍ୟ ଖବର, ତା ସହିତ ରାଶିଫଳ, ପାଣିପାଗ ଆଉ ହସ କଥା ମଧ୍ୟ ରହିଛି। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଗତକାଲି ଯେଉଁ ମହାଶିବରାତ୍ରି ଯାଇଛି ସେଥିରେ 12:30ରେ ଭଗବାନଙ୍କର ମହାଦୀପ ଉଠିଛି, ତ ଶାନ୍ତି ଶୃଙ୍ଖଳାରେ ସବୁ ଠିକ୍ଠାକ୍ ହେଇଛି। ଆମେ କହିବାକୁ ଗଲେ ଭାରତର ପ୍ରଧାନମନ୍ତ୍ରୀ ଯିଏ ବି ଅଛନ୍ତି, ପ୍ଲସ୍ କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ, ପ୍ଲସ୍ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଦେଇଛନ୍ତି ଦେଶବାସୀଙ୍କୁ। ଓକେ, ୱେଦର କଣ୍ଡିସନ ଯଦି କଥା କହିବା, ଆସନ୍ତା 23ରୁ 26 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଛେଚିବ ବର୍ଷା। ଡିଟେଲ୍ସ ମୁଁ କହିବାକୁ ଚାହିଁବି, ଆସନ୍ତା 23ରୁ 26 ତାରିଖ ମଧ୍ୟରେ 4 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପୁଣି ଅଦିନିଆ ବର୍ଷା ହେବାର ସମ୍ଭାବନା। ତେବେ ଆଜି ଓ କାଲି ପାଗ ଶୁଖିଲା ରହିବ। ଆସନ୍ତା 23 ତାରିଖରେ ପଶ୍ଚିମ ଓଡ଼ିଶାରେ କେତେକ ଅଞ୍ଚଳରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର ଓ ସମ୍ବଲପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହ ଅନ୍ୟ ସ୍ଥାନରେ ପାଗ ଶୁଖିଲା ନେଇ ସୂଚନା ଜାରି କରାଯାଇଛି ପାଣିପାଗ ମଧ୍ୟରୁ। ଏହାପରେ 24 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର ଓ ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ ନୟାଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ତରଫରୁ। ସେହିପରି 25 ତାରିଖରେ କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ପୁରୀରେ ପ୍ରବଳ ବର୍ଷା ହେବା ସହ 26 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ବର୍ଷା ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ରାତିର ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ର ସୂଚନା କରାଯାଇଛି। ଓକେ, ଆସନ୍ତାକାଲି କଟକରେ ଉଦ୍ଘାଟନ ହେବ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ଆମେ କହିପାରିବା କି ପୁରା ଭାରତବର୍ଷରୁ ବିଭିନ୍ନ ପ୍ରକାର ପିଲାଙ୍କର ପାର୍ଟିସିପେସନ୍ ଏଥିରେ ରହିଛି ଖେଲୋ ଇଣ୍ଡିଆରେ। ଇନିସିଏସନ୍ ହୋଇଥିଲା ମୁମ୍ବାଇରୁ, ତ ତାପରେ ଯେଉଁ ଏଇଟା 3 ବର୍ଷ ହେଲାଣି କଣ୍ଟିନ୍ୟୁ ହୋଇଚାଲିଛି। ଓଡ଼ିଶା ନା ଇଣ୍ଡିଆ ସ୍ପୋର୍ଟସ୍ ତରଫରୁ ଏଇଟା ଅର୍ଗାନାଇଜ୍ ହୋଇଛି, ଏଥର ଓଡ଼ିଶାରେ ପାଳିଅଛି। ଆଇ ଥିଙ୍କ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷ ଇନିସିଏଟିଭ୍ ନେଇ କରୁଛି, ଥ୍ୟାଙ୍କସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଓକେ, କରୋନା ଭାଇରସ୍ କଥା ଯଦି କହିବା, 8ଟି ଦେଶରେ 2244 ମୃତ, ଆକ୍ରାନ୍ତ ସଂଖ୍ୟା 76,000ରୁ ଅଧିକ। ଦେଖନ୍ତୁ, ପ୍ଲେଗ୍ ଗୋଟେ ରୋଗ ହୋଇଥିଲା ଯେଉଁଟାକି ୟୁରୋପରେ ଅଧେ ଲୋକଙ୍କୁ ପୁରା ମାରିଦେଇଥିଲା ସେତେବେଳେ ସମୟରେ, ବଟ୍ ଯଦି ଏବେକା ସମୟ ଆମେ କଥା କହିବା, ପ୍ଲେଗ୍ ପରେ ଯଦି ସବୁଠୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏମର୍ଜେନ୍ସି ଡିକ୍ଲାର କରିଛି, ତେବେ ହେଲା କରୋନା ଭାଇରସ୍। କାରଣ ଏ କରୋନା ଭାଇରସ୍ ଗୋଟିଏ ଜିନିଷ ଚାହିଁଲେ ବହୁତ ଦେଶର ପ୍ରାୟ ଅଧେ କ୍ଷୟକ୍ଷତି କରିପାରିବ। ଦେଖନ୍ତୁ, ଆ ଦ୍ୱାରା ଚାଇନା ସହିତ ବହୁତ ଲୋକଙ୍କର ବିଜନେସ୍ ଆମେ କହିବା ଠପ୍ ହୋଇ ସାରିଲାଣି, ମାସେ ହେଲାଣି। ତ ଆଉ ଯଦି ଏଇଟା କଣ୍ଟିନ୍ୟୁ ବାରମ୍ବାର ହୁଏ, ତ କେଉଁଠି ନା କେଉଁଠି ବିଶ୍ୱ ସ୍ତରରେ ବିଜନେସ୍ରେ ମାନ୍ଦାବସ୍ଥା ପଳେଇ ଆସିବ। କାରଣ ଯିବା ଆସିବା ସବୁ ବନ୍ଦ ହୋଇଯାଇଛି। ଚାଇନା ଏଜ୍ ଏ ଗ୍ରେଟ୍ ଏକ୍ସପୋର୍ଟର, ଗ୍ରେଟ୍ ଇମ୍ପୋର୍ଟର, ସବୁଥିରେ ଚାଇନାର ବଡ଼ ଭାଗିଦାରୀ। ଯେହେତୁ ଚାଇନାରେ ଯିବା ଆସିବା ସମ୍ଭବ ନୁହେଁ, ତେଣୁ କେଉଁଠି ନା କେଉଁଠି ଏ ଜିନିଷ ଅସୁବିଧା ହୋଇପାରେ। ମହିଳା T20 ବିଶ୍ୱକପ୍, ପୁନବ ଯାଦବଙ୍କ ଘାତକ ବୋଲିଂ ବଳରେ ଅଷ୍ଟ୍ରେଲିଆକୁ ପରାସ୍ତ କଲା ଟିମ୍ ଇଣ୍ଡିଆ। କେଉଁଠି ନା କେଉଁଠି ମହିଳା କ୍ରିକେଟ୍ ପାଇଁ ଭଲ ସମ୍ବାଦ। ଓଡ଼ିଶା ହେଲା ଘୋଷଣା କଲା ବିଜେଡ଼ି ଜିଲ୍ଲା ସଭାପତିଙ୍କ ତାଲିକା। ତାଲିକାରେ ସ୍ଥାନ ପାଇଲେ 19 ନୂଆ ମୁଁ, ଯେମିତି କୁହାଯାଇଥିଲା ନବୀନ ପଟ୍ଟନାୟକ ସବୁବେଳେ ୟଙ୍ଗ ମାସ୍ କିମ୍ବା ଯିଏ କାମ ଉପରେ ବିଲିଭ୍ ରଖନ୍ତି, ଏକ୍ଜାକ୍ଟଲି ସେଭଳିଆ ଜିନିଷ ହୋଇଛି। ଯାହା ବି ଜିଲ୍ଲା ସଭାପତି ତାଲିକା ଘୋଷଣା, ସେଥିରେ ନୂଆ ଲୋକଙ୍କ ମୁହଁ ଦେଇଛନ୍ତି। ଯିଏ ବି ଭଲ କାମ କରିବ, ଡେଫିନେଟ୍ଲି ତାଙ୍କୁ ନବୀନ ପଟ୍ଟନାୟକ ଚୁଜ୍ କରିଛନ୍ତି। କ୍ରିକେଟରେ ସମସ୍ତ ଫର୍ମାଟ୍ରୁ ଅବସର ଘୋଷଣା କଲେ ଓଡ଼ିଶାରେ କ୍ରିକେଟର ପ୍ରଜ୍ଞାନ ଉଚ୍ଚ ୟେସ୍। ଯେହେତୁ ତାଙ୍କୁ ଆଉ ଚାନ୍ସ ମିଳୁନି ଆମେ କହିପାରିବା, ତ ଡେଫିନେଟ୍ଲି ସେ ସେଇଥିପାଇଁ କ'ଣ କରିଛନ୍ତି, ସେ ଓହରି ଯାଇଛନ୍ତି ଖେଳରୁ। ଓକେ, ମହାଶିବରାତ୍ରି ପାଇଁ ଦେଶବାସୀଙ୍କୁ ଶୁଭେଚ୍ଛା ଦେଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଟ୍ୱିଟର ଜରିଆରେ ଜଣାଇଛନ୍ତି। ଓକେ, ଦେନ୍ ସ୍ପିରିଟ୍ରେ ପ୍ରସ୍ତୁତ ହେଉଛି ଦୁଗ୍ଧ ମୁଭି। କାଲି ଏଇ ନ୍ୟୁଜ୍ଟା କହିଥିଲି ଆପଣଙ୍କୁ, ତ କାହିଁକିନା ମହାଶିବରାତ୍ରି ବିଭିନ୍ନ ପ୍ରକାର ଲୋକ କ୍ଷୀର ଢାଳିବେ, କିମ୍ବା କ୍ଷୀରର ପ୍ରକୃତ ୟୁଜ୍ ବିଭିନ୍ନ ପ୍ରକାର ଜାଗାରେ ଆମର ପିଲା ଛୁଆ ଖାଇବାଠୁ ବିଭିନ୍ନ ପ୍ରକାର ଖାଦ୍ୟରେ ବି କ୍ଷୀର ୟୁଜ୍ ହେଉଛି। ତେଣୁ ଆମର ଯେତିକି ସପ୍ଲାଏ, ଯେତିକି ପ୍ରଡକ୍ସନ୍ ହେଉଛି, ସେତିକି କେଉଁଠି ନା କେଉଁଠି ଡିମାଣ୍ଡ ତାଠାରୁ ଅଧିକା ହୋଇଯାଉଛି। ତେଣୁ ସେ ଡିମାଣ୍ଡକୁ ବଢ଼ାଇବା ପାଇଁ ଲୋକ ତା'ର ଫର୍ଜି ୱେ କିମ୍ବା ବିଭିନ୍ନ ପ୍ରକାର ଖରାପ ୱେ ବାହାର କରୁଛନ୍ତି, ଯେଉଁଟା ଦେଶ ପାଇଁ, ଦେହ ପାଇଁ ବହୁତ କ୍ଷତିକାରକ। ବଟ୍ ଭାରତ ସରକାର ତା ପାଇଁ ଦୃଢ଼ ୟୁନୋ ପଦକ୍ଷେପ ନେଉଛି, କେମିତି କ'ଣ ହୋଇପାରିବ ଆଗକୁ ଏହିସବୁ ଜିନିଷ ଫର୍ଜି ନ ହୁଏ। ରାଜସ୍ଥାନରେ ସ୍କର୍ପିଓ ଅଟକାଇ 50 ଥର ଗୁଳି କରି ବ୍ୟବସାୟୀଙ୍କ ଜୀବନ ନେଲେ ଦୁର୍ବୃତ୍ତ। ଦେଖନ୍ତୁ, ଆ ଦ୍ୱାରା କେଉଁଠି ନା କେଉଁଠି ଆମେ କହିପାରିବା କି ଖରାପ ପ୍ରକାର ଜିନିଷ ଲୋକଙ୍କ ମୁଣ୍ଡକୁ ଆସୁଛି, ଯେଉଁଭଳି କି ୟୁନୋ 50 ଥର ଗୁଳି ଚଲା ହେଉଛି ବିଜନେସ୍ମ୍ୟାନ୍ଙ୍କ ଉପରେ। ତ କେଉଁଠି ନା କେଉଁଠି ଦେଶକୁ ସିକ୍ୟୁରିଟି ଦରକାର, ବିଜନେସ୍ମ୍ୟାନ୍ଙ୍କୁ ସିକ୍ୟୁରିଟି ଦରକାର। ଓକେ, ଟଙ୍କା ପଇସା ଯେମିତି ରାସ୍ତାରେ ଚୋରି ନ ହୁଏ।
ଓକେ, ଟ୍ରମ୍ପ ସହିତ ଭାରତ ଆସିବ ସବୁଠାରୁ ବିପଦପୂର୍ଣ୍ଣ ଫୁଟବଲ, ଜାଣନ୍ତୁ କ'ଣ ହେଇଥିଲେ। ଦେଖନ୍ତୁ, କଥା ହେଲା ଡୋନାଲ୍ଡ ଟ୍ରମ୍ପ ଆସୁଛନ୍ତି 24 ତାରିଖ ଦିନ, ମାର୍ଚ୍ଚ ଫେବୃଆରୀ 24ରେ। ତ ଡୋନାଲ୍ଡ ଟ୍ରମ୍ପ ଯେହେତୁ ବିଶ୍ୱର ଜଣେ ପ୍ରଧାନ ରାଷ୍ଟ୍ରପତି ଆମେ କହିପାରିବା, ତେଣୁ ତାଙ୍କ ସିକ୍ୟୁରିଟିକୁ ନେଇ ବହୁତ ଇମ୍ପୋର୍ଟାଣ୍ଟ କଥା ଉଠୁଛି। କାରଣ ଆମେ ଯଦି କିଛି ଦିନ ପୂର୍ବରୁ କଥା କହିବା, ତ ପୂର୍ବରୁ ଇରାନରେ ଯେଉଁ ଥିଲେ ତାଙ୍କର ଆର୍ମି ହେଡ୍, ତ ତାଙ୍କୁ ଯେଉଁ ଆମେରିକା ତରଫରୁ ମାରିଦିଆଯାଇଥିଲା, ତ ସେଇଥିପାଇଁ ଆମେ କହିବା ଇରାନରେ ଇଣ୍ଡିଆ ବି ପାଖ ଦେଶ ଆଉ ପଡ଼ୋଶୀ ଦେଶ ଭଲ ରିଲେସନ୍ ଅଛି। ବଟ୍ ଡୋନାଲ୍ଡ ଟ୍ରମ୍ପ ଯେହେତୁ ଇଣ୍ଡିଆକୁ ଆସିଛନ୍ତି, ତ ମେ ବି କେଉଁଠି କ'ଣ ବଡ଼ ଧରଣର ଅସୁବିଧା ହୋଇପାରେ। ତାଙ୍କ ସହିତ ଆସୁଛି କ'ଣ ଫୁଟବଲ, ଫୁଟବଲ ଇନ୍ ଦ ସେନ୍ସ କ'ଣ ସେଇଥିରେ ଅଛି, ଆପଣ ଆପଣ ଆମେ ଭାବିପାରିବା ରିମୋଟ୍ ସେନ୍ସିଂ ଟାଇପ୍ର ଚିନ୍ତାଧାରା। ରିମୋଟ୍ ସେନ୍ସିଂ କ'ଣ, ମନେକର ବିଭିନ୍ନ ପ୍ରକାର କ'ଣ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛି, ଆମେରିକା ଡେଫିନେଟଲି ତାର ପୁରା ଟିମ୍ ସହିତ ଆସୁଛି ନେଇକି, ତ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛି ଡୋନାଲ୍ଡ ଟ୍ରମ୍ପ ପାଖରେ, ସେ ବଲ୍ରେ ସବୁ ଜିନିଷ ମେନ୍ସନ୍ ହୋଇଯିବ କି କ'ଣ ସିକ୍ୟୁରିଟି ଥ୍ରେଟ୍ କିମ୍ବା ତାଙ୍କ ପାଇଁ ବିପଦ ହେବାକୁ ଅଛି, ତେଣୁ ସେଇଥିପାଇଁ ସେ ଜିନିଷ ସିଏ ଆଣୁଛନ୍ତି ଭାରତ। ଓକେ, ଆଉ ଗୋଟେ ଜିନିଷ କହି ରଖିଛନ୍ତି, ଡୋନାଲ୍ଡ ଟ୍ରମ୍ପକୁ ସ୍ୱାଗତ କରାହେବ ଯେଉଁ ଆମର ଅହମ୍ମଦାବାଦରେ ଷ୍ଟାଡିୟମ୍ ବନା ହେଉଛି, ଯେଉଁଟାକି ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ୍ ହେବ, ସେହିଦିନ ସେଇଟା ଇନାଗୁରେସନ୍ ପ୍ଲସ୍ ସେହିଦିନ ସେଇଠି ଆମର ନମସ୍ତେ ଟ୍ରମ୍ପ କହିକି ତାଙ୍କୁ ସେଇଠି ସ୍ୱାଗତ କରାହେବ, ଭବ୍ୟ ସ୍ୱାଗତ କରାହେଉଛି। ହଁ, ଠିକ୍ ଅଛି, ଯାହା ବି ଅପଡେଟ୍ ରହିବ ଡୋନାଲ୍ଡ ଟ୍ରମ୍ପଙ୍କ ଆସିବା, ଅହମ୍ମଦାବାଦରେ ସ୍ୱାଗତ, ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ, ରାଷ୍ଟ୍ରପତିଙ୍କୁ ସ୍ୱାଗତ, ମୁଁ ଡେଫିନେଟଲି ଆପଣଙ୍କୁ ଅପଡେଟ୍ କରିବି। ଓକେ, ରାମ ମନ୍ଦିର ନିର୍ମାଣ ପାଇଁ ହାତ ବଢ଼ାଇବାକୁ ପ୍ରସ୍ତୁତ ଅଛନ୍ତି ବିଦେଶୀ, ବିଦେଶୀ ଇନ୍ ଦ ସେନ୍ସ ଫରେନର୍ FDI, ତ ରାମ ମନ୍ଦିର ଯେଉଁ ବନାହେବ, ତ ସେଇଥିରେ ଆମେ କହିପାରିବା କ'ଣ ନା ସେ ଇନଭେଷ୍ଟ କରିବା ପାଇଁ ଏଗ୍ରି ଅଛନ୍ତି, ଭାରତ ସରକାର ସେଇଥିରେ ସବୁ ଇଣ୍ଟରେଷ୍ଟ ନାହିଁ, ସିଏ ଅଲରେଡ଼ି ନୋ କି ଆମ ରାମ ମନ୍ଦିର ପାଇଁ ଡେଫିନେଟଲି ପଇସା ପତ୍ର ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେବ ଅଛି, ଟ୍ରଷ୍ଟ ବହୁତ ଆମାଉଣ୍ଟର ପଇସା ଅଛି। ସବୁଠୁ ବଡ଼ ଜିନିଷ ଏଇଟା, ଉତ୍ତରପ୍ରଦେଶରେ ସୋନଭଦ୍ରରେ ପାହାଡ଼ରେ ଥାଇପାରେ 3000 ଟନ୍ ସୁନା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମୂଲ୍ୟ କେତେ 12 ଲକ୍ଷ କୋଟି। ଯଦି ସପନ ସତ ହୁଏ କିମ୍ବା ଯାହା ବି ଟେଷ୍ଟ କରାହେଇଛି ପୂର୍ବରୁ ସେ ଜିନିଷ ପ୍ରୁଫ୍ ହୋଇଯାଏ, ତେଣୁ ଇଣ୍ଡିଆ ବି କିଛି ବଡ଼ ଲେଭେଲ୍କୁ ପଳାଇ ଯାଇପାରେ। ଆମେ କହିପାରିବା ଯାହା ବି ତାର GDP ଅଛି, ଇକୋନୋମି ବହୁତ ଖରାପରେ ଚାଲିଛି ଏବେ 2-3 ବର୍ଷ ହେଲା କହିପାରିବା, ତ ଯଦି ଏଇ ଜିନିଷ ମିଳିଯାଏ ତ ନିଶ୍ଚିତ ଭାରତ ଯାହା ବି ଭାବୁଛି ତାଠାରୁ କେଉଁ ଗୁଣ ଉପରେ ପହଞ୍ଚିଯିବ। ଭଗବାନ କରନ୍ତୁ ଏସବୁ ଜିନିଷ ଉତ୍ତରପ୍ରଦେଶରୁ ବାହାରି ପଡ଼ୁ, ଭାରତ ପାଇଁ ଆହୁରି ଧନୀ ରାଷ୍ଟ୍ରରେ ଆମେ ଗଣା ହେବା। ଓକେ, ପାକିସ୍ତାନକୁ ସମର୍ଥ କରୁଥିବା ବ୍ୟକ୍ତି ସେହି ଦେଶକୁ ଚାଲିଯାଆନ୍ତୁ କହିଲା BJP। ଦେଖନ୍ତୁ, ଓବେସୀ ଗୋଟେ ରାଲିରେ ଭାଷଣ ଦେଉଥିଲେ ଚିକ୍ମାଙ୍ଗାଲୁରରେ, ଆମେ କହିପାରିବା କର୍ଣ୍ଣାଟକରେ, ତ ସେଇଠି ଗୋଟେ ଅଚାନକ ଝିଅ ଆସିକି ସେ ଷ୍ଟେଜ୍ ଉପରକୁ କହିଲା କି ପାକିସ୍ତାନ ଜିନ୍ଦାବାଦ, ପାକିସ୍ତାନ ଜିନ୍ଦାବାଦ। ତ ଅଭିଅସ୍ଲି ତ ଆମେ କହିପାରିବାନି ଓବେସିଙ୍କର ସେଇଟା ପ୍ଲାନ୍ ଥିଲା କି ଅଲଗା କ'ଣ ଜିନିଷ, ବଟ୍ ହଁ, ସେ ଝିଅର ଅଲଗା ଗୋଟେ ଭିଡ଼ିଓ ଜାରି ହେଇଛି କି ସେ କହିଛି, ମୁଁ ଏଥିରେ ସିନା କହୁଛି, ଛୋଟ ପିଲାଟା, ମୁଁ ଏଥିରେ କହିଛି ବଟ୍ ମୋର ପଛରେ ବହୁତ ଲୋକ ହାତ ଅଛି, ମୁଁ ଏଇଟା ଫେସ୍ରେ କହୁଛି ବଟ୍ ମୋ ପଛରେ ବିଭିନ୍ନ ଲୋକ ହାତ ଅଛନ୍ତି। ବଟ୍ ତାକୁ ବାଧ୍ୟ କରାହେଇଥିଲା, ସାଙ୍ଗେ ସାଙ୍ଗେ ମାଇକ୍ ଛଡ଼ାଇ ନିଆହେଇଥିଲା, ବଟ୍ ତାପରେ ସେ ବି କହିଥିଲେ ଥରେ କି ହିନ୍ଦୁସ୍ତାନ ଜିନ୍ଦାବାଦ, ବଟ୍ କେଉଁଠି ନା କେଉଁଠି ଫାଷ୍ଟରୁ 2 ଥର ପକାଇଛନ୍ତି ପାକିସ୍ତାନ ଜିନ୍ଦାବାଦ ଭାରତ ଭିତରେ ମିଟିଂରେ। ତ BJP ସେଇଥିପାଇଁ କହୁଛି ସେମାନଙ୍କୁ ପାକିସ୍ତାନ ପଳାଇଯିବା ଦରକାର, ଆନାଲିସିସ୍ ଚାଲିଛି, ରିପୋର୍ଟ ଡିଟେଲ୍ସ ଆସିବ। କାଙ୍ଗାଳ ହୋଇସାରିଛି କହିଲେ ଅନିଲ ଆମ୍ବାନୀ, ୟେସ୍, ଅନିଲ ଆମ୍ବାନୀଙ୍କ ବିଭିନ୍ନ ପ୍ରକାର କମ୍ପାନୀ ଏବେ କହିପାରିବା ବ୍ୟାଙ୍କ୍ରପ୍ସି ଆଡ଼ିକି ଯାଉଛି, ଇନ୍ ଦ ସେନ୍ସ ଦେବାଳିଆ ହେବାକୁ ଯାଉଛି। ତାଙ୍କ ଭାଇ ଚେଷ୍ଟା କରୁଛନ୍ତି, ମୁକେଶ ଆମ୍ବାନୀ ବହୁତ ପ୍ରକାର କଥାରେ ତାଙ୍କୁ ବଞ୍ଚାଇବା ପାଇଁ, ବହୁତ କର୍ଜ ଅଛି ତାଙ୍କ ଉପରେ, ତ ଚେଷ୍ଟା କରାହେଉଛି ତାଙ୍କ କମ୍ପାନୀକୁ ସେଭ୍ କରିବା ପାଇଁ, ବଟ୍ ଷ୍ଟିଲ୍ ଦେଖାଯାଉ କେତେ ପ୍ରକାର ସେ ମୁକେଶ ଆମ୍ବାନୀ ଭଳିଆ ସାଥ ଦେଇକି ଚାଲିପାରୁଛନ୍ତି। ରେଲୱେକୁ ଓଡ଼ିଶାକୁ ମିଳିଲା 4,373 କୋଟି, ୟେସ୍, ଏବେ ଯେଉଁ ବଜେଟ୍ ହେଉଛି, ରେଲୱେ ବଜେଟ୍, ଫାଇନାନ୍ସ ବଜେଟ୍ ସବୁ ଗୋଟିଏ ସାଙ୍ଗରେ ହେଉଛି, ଆଗରୁ ଅଲଗା ଅଲଗା ହେଉଥିଲା, ସେଇଥିରେ ଆମେ କହିପାରିବା ଓଡ଼ିଶାକୁ ଠିକ୍ଠାକ୍ ବଜେଟ୍ ମିଳିଛି 4,373 କୋଟି, ଯେଉଁଟାକି ଓଡ଼ିଶାରେ ନୂଆ ଟ୍ରେନ୍, ନୂଆ ଏକ୍ସପାନ୍ସନ୍, ନୂଆ ରୁଟ୍ ହେବାକୁ ଯିବ। ଭଲ ସ୍ଥିତିକୁ ଫେରୁଛି ଦେଶର ଅର୍ଥନୀତି, ମ୍ୟାନୁଫ୍ୟାକ୍ଚରିଂ। ଦେଖନ୍ତୁ, ଯେଉଁ ଆମେ ଭାବୁଥିଲେ 8%, 9% ଚାଇନା ଭଳିଆ ଆମେ ଗ୍ରୋ କରିବା, ତ କେଉଁଠି ନା କେଉଁଠି ବିଲକୁଲ ଆମେ 2 ବର୍ଷ ହେଲାଣି ସ୍ୱପ୍ନ ଭାଙ୍ଗି ଦେଇଛି, ଯେଉଁଟାକି GDPରେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ବଟ୍ ଏବେ ଆମେ କହିପାରିବା 2020 କଥା, ତ ଧୀରେ ଧୀରେ ଜଷ୍ଟ ଯେପଟୁ ଆମର ଟ୍ୟାକ୍ସ ରିଫର୍ମ ସିଷ୍ଟମ ଷ୍ଟାର୍ଟ ହେଲା, ଧୀରେ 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 ଆଗକୁ କଥା ଯାଉଛି, ଚେଷ୍ଟା କରାହେଉଛି ଆଗକୁ ଭଲ ହେବା ପାଇଁ। ଖୁଲିଲା ଅଲୋପ ସାଏଙ୍କ ଡବଲ ମରଣ, ଛନ୍ତୁ, ଅନୁପ ସାଏ ଯେଉଁ MLA ଥିଲେ ତାଙ୍କୁ କହିବା ED ଯେଉଁ ଜରା କରାହେଉଛି, ଠିକ୍ ଅଛି, ତାଙ୍କ ଦ୍ୱାରା ବିଭିନ୍ନ ପ୍ରକାର ତଥ୍ୟ ବାହାରୁଛି, ତାଙ୍କ ଉପରେ ଫିଲ୍ମ ବି ହେବାକୁ ଅଛି, ଅଲରେଡ଼ି ସାଇନ୍ କରା ସରିଯାଇଛି। ତ ଆମେ ରାଶିଫଳ ଯିବା। ଓକେ, ରାଶିଫଳ, ମେଷ ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବେ, ଓକିଲଙ୍କୁ ପୁରାଣ ମକଦ୍ଦମାରେ ସଫଳତା ମିଳିବ, ଅଚାନକ ଧନଲାଭ ହେବ, ବୈବାହିକ ଜୀବନରେ ଖୁସିରେ ଭରିଦେବ। ବୃଷ, ପ୍ରଭୁଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ, ବରିଷ୍ଠଙ୍କ ପରାମର୍ଶରେ ଆପଣ କୌଣସି ବଡ଼ ପଦକ୍ଷେପ ନେବେ, ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ। ମିଥୁନ, ଆପଣଙ୍କର ଆଖପାଖରେ ମଧୁର ବାତାବରଣ ରହିବ, ପଡ଼ୋଶୀଙ୍କଠାରୁ ଭଲ ଖବର ପାଇବେ, ପୂର୍ବରୁ ସାମ୍ପ୍ରତିକ କାରଣରୁ ଆଜି ଆପଣଙ୍କର ଲାଭ ମିଳିବ।
ओके कर्कट आपणक लागि दिनटी उत्साहपन रहिबो, कामरे एकाग्रता रखिबे, सफलता मिळिबो, व्यवसायरे प्रचुर लाभ हेबो, खर्च उपर नियंत्रण करन्तु। सिंह कार्यक्षेत्रे आह्वानर सामना करिपारन्ति, समाजरे आपणक मान सम्मान बढ़िबो, जमी दलालक पुराणा जमीक धन लाभ हेबे। कन्या व्यवसायक पई दिनटी अनुकूल सफलता पाइबा दिगरे अग्रसर हेबे, चाकरी खुजुता महिलामानक भल चाकरीर प्रस्ताव आसिपारे। तुला काम करिवार जथेष्ट उत्साह मिळिबो, व्यवसाय संबंधरे जरूरी निष्पत्ति नेबे, भल खबर मिळिबार संभावना अछि, जीवनसाथीक सहित संपर्कर सुधार आसिबो, बिचा आत्मविश्वासरे सहकर्म करन्तु, सफलता मिळिबो। आपणक यनु भावनाकु सकारात्मक रखन्तु, व्यवसायी कोनोसी अनुभवक मत नै आगक बढ़ान्तु। धनु व्यवसाय वृद्धि लागि निकट संपर्क सहयोग करिवे, जरूरी कामरे यात्रा करिवे, दंपतिक लागि दिनटि भल रहिबो, छात्रक परिवेशरे सुफल मिळिबो। मकर भाग्यरे तारका उज्जवल रहिबो, योजना अनुजाई सबु काम पूरा हेबो, राजनीति क्षेत्रे थिवा युनो व्यक्ति माने कोनोसी उच्च पदकु मनोनीत होई परंती। कुंभ परिवार लोकंक सहित आनंदरे मुहूर्त बितेबे, आपण कोनोसी इच्छा पूरण हेबो, व्यवसाय कुनि भलो चुक्ति हेबार संभावना रहिछि। मीन आध्यात्मिक भावनारे समय बितिबो, अन्य आगरे आपणकर कथाकु स्पष्ट भावे रखन्तु, काम सहजरे पूरा होइजिबो, दाम्पत्य जीवन बढ़िया रहिबो। शेषरे देखिबो हस कथा, सार जणे बडे वैज्ञानिक नाम कहन्तु, पिलांक पचारले, पिला कहले सार आलिया भट्ट। सार कहले अरे एतते एईटा कौन सिखाई जी, पिला कहला सार एईटा टिके खना, से कहुतला एक्चुअली आर्य भट्ट, तार हेगला आलिया भट्ट। एथि सहित न्यूज रखिया पई चाहिबी, जदि आपनको ठीक ठाक लागुची डेफिनेटली सब्सक्रिप्शन करूँ, लाइक करूँ, कमेंट करूँ। रखुची, नमस्कार।